ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅବସରରେ ଆଜି ସାରା ଭାରତ ପାଳୁଛି ସ୍ୱଚ୍ଛତା ପକ୍ଷ। ଆଉ ଏହି ଅବସରରେ ଆଠଗଡ଼ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଆଠଗଡ଼ ଜଗନ୍ନାଥ ବିଦ୍ୟାଳୟ ଜଗନ୍ନାଥ ମନ୍ଦିର ଭିତରେ ସଫେଇ କରିବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ପ୍ରାୟ ସ୍କୁଲର ଅର୍ଦ୍ଧାଧିକ ପିଲା ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ପରିଷ୍କାର ପରିଚ୍ଛନ୍ନତା କରୁଛନ୍ତି, ସଫା କରୁଛନ୍ତି। ଯେଉଁ ମନ୍ଦିର ଭିତରେ ଯେଉଁ ସବୁ ଅଳିଆ ଆବର୍ଜନା ପଡ଼ିଛି, ଗଛର ପତ୍ର ପତ୍ର ପଡ଼ିଛି, ସେସବୁ ବର୍ତ୍ତମାନ ସଫା କରୁଛନ୍ତି। ଆମେ ଦେଖାଉଛୁ ଏ ଦୃଶ୍ୟ, ସିଧାସଳଖ ଚିତ୍ର ଦେଖାଉଛୁ ଯେ ପିଲାମାନଙ୍କ ଦ୍ୱାରା କେମିତି ସଫେଇ ବର୍ତ୍ତମାନ ଚାଲିଛି। ଆଚ୍ଛା, ଆମ ନିକଟରେ କିଛି ଅଛନ୍ତି, ସରସ୍ୱତୀ ବିଦ୍ୟା ମନ୍ଦିରର କିଛି ଛାତ୍ରୀ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା ଯେ ଏଇ ଯେଉଁ ସ୍ୱଚ୍ଛତା ପକ୍ଷ ଭାରତବର୍ଷରେ ଆଜି ଚାଲିଛି, ତେଣୁ ସେ ସମ୍ପର୍କରେ କ'ଣ ରଖୁଛନ୍ତି ମତ। ଆଜି ଆମେ ଜଣେ ଛାତ୍ରୀଙ୍କ ନିକଟକୁ ଯିବା, ଏକ ପ୍ରଥମେ ଜଣେ ଗୁରୁଙ୍କ ନିକଟରୁ ଯିବା। ଆସନ୍ତୁ, ସେ ଗୁରୁ କ'ଣ କହୁଛନ୍ତି ଶୁଣିବେ। ଆଚ୍ଛା, କ'ଣ କହିବେ ଆପଣଙ୍କର ଯେଉଁ ସ୍ୱଚ୍ଛତା ପକ୍ଷ ଆଜି ପାଳନ କରୁଛନ୍ତି? ତ ଗାନ୍ଧୀଙ୍କ ଡାକରା ଥିଲା ସ୍ୱଚ୍ଛ ଭାରତ ଅଭିଯାନ। ତେଣୁ ସ୍ୱଚ୍ଛତା ଯେଉଁଠି, ପବିତ୍ରତା ସେଇଠି, ଆଉ ପବିତ୍ରତା ଯେଉଁଠି, ପୂଜା ସେଇଠି। ଏଠି ଗାନ୍ଧୀଜୀଙ୍କ ଡାକରା ଥିଲା ଅବଶ୍ୟ ସ୍ୱଚ୍ଛ ଭାରତ, କିନ୍ତୁ ଆମେ ଯେଉଁ ସ୍ୱଚ୍ଛତା କରୁଛୁ ଇଏ ଆମେ ସ୍ୱଚ୍ଛତା କରୁନୁ, ଆମେ ମନରେ ଭାବନା ଅଛି ଆମେ ଭାରତ ମାତାଙ୍କର ସତ୍ୟ ଯୁଗରେ ଆମେ ପୂଜା କରୁଛୁ। ତେଣୁ ଏ ପୂଜାକୁ ହିଁ ଆମେ ସ୍ୱଚ୍ଛତା ରୂପେ ମାନିଛୁ ଏବଂ ପବିତ୍ରତା ସମସ୍ତଙ୍କର ଉଦୟ ହେଉ, ଏ ବାର୍ତ୍ତା ଶିଶୁମାନଙ୍କ ତରଫରୁ। ଦେଖନ୍ତୁ, ଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯେଉଁ ମନ୍ଦିର ଭିତରେ ଯେଉଁ ଅଳିଆ ଆବର୍ଜନା, ଗଛ ପତ୍ର ପଡ଼ୁଛୁ ପଡ଼ିଥିଲା, ସେଗୁଡ଼ିକୁ ବର୍ତ୍ତମାନ ଏନ୍ଏସିର ଯେଉଁ ଡଷ୍ଟବିନ୍ ରହିଛି, ସେ ଡଷ୍ଟବିନ୍ ଭିତରେ ବର୍ତ୍ତମାନ ସେମାନେ ଭର୍ତ୍ତି କରୁଛନ୍ତି, ଅଳିଆ ଆବର୍ଜନା ଗୁଡ଼ିକୁ ଭର୍ତ୍ତି କରୁଛନ୍ତି। ଏଠି ଆମ ନିକଟରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଅଛନ୍ତି। ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା ଯେ କ'ଣ କହିବେ, ଆଜିର ଏଇ ବାର୍ତ୍ତା, ସ୍ୱଚ୍ଛତା ବାର୍ତ୍ତା ନେଇ କ'ଣ ଦେବେ? ଏଇ ସ୍ୱଚ୍ଛତା ଅଭିଯାନ ଗାନ୍ଧିଜୀଙ୍କ ସମୟରୁ ଆରମ୍ଭ ହୋଇଥିଲା। ଗାନ୍ଧୀଜୀ ଚାହୁଁଥିଲେ ଏଇ ସ୍ୱଚ୍ଛତା ଅଭିଯାନରେ ସଫଳ ହେଉ, ସମସ୍ତେ ନିରୋଗ ରହନ୍ତୁ, ପରିବେଶ ସୁସ୍ଥ ରହୁ। ବର୍ତ୍ତମାନ ଯେଉଁ ଦେଖାଯାଉଛି, ଜଳ, ବାୟୁ, ଆକାଶ ଏବଂ ପରିବେଶ ସବୁଠି ସ୍ୱଚ୍ଛତା ପାଳନ କରାଯାଉନାହିଁ। ତେଣୁ ନାଗରିକମାନେ ବହୁ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି। ଆଜିକାଲି ଯେତିକି ରୋଗ ସବୁ ବାହାରିଲାଣି, ଜଣ ତାକୁ ସମ୍ପୂର୍ଣ୍ଣ ରୂପେ ଭଲ କରିବା ପାଇଁ କଷ୍ଟକର ବ୍ୟାପାର। ତେଣୁ ଏଇ ମୋଦିଙ୍କର ପ୍ରେରଣାରେ ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଛି, ସେ ଅଭିଯାନ ଅଭିନନ୍ଦନୀୟ, ସ୍ୱାଗତ ଯୋଗ୍ୟ। ଦେଖନ୍ତୁ, ଏଠି ଆଉ ଜଣେ ଅଛନ୍ତି, ଏଠି ସେଇ ଅନୁଷ୍ଠାନର ଅଛନ୍ତି, ଆଇନଜୀବୀ ଅଛନ୍ତି, ଜ୍ଞାନରଞ୍ଜନ ମହାପାତ୍ର ଅଛନ୍ତି। ପିଲାମାନେ ସଫା କରୁଛନ୍ତି, ଦେଖନ୍ତୁ, ଅଳିଆ ଆବର୍ଜନା ଗୁଡ଼ିକୁ ଟିଣରେ ଭର୍ତ୍ତି କରୁଛନ୍ତି। ଆଜି ଯେଉଁ ସ୍ୱଚ୍ଛତା ପକ୍ଷ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡାକରାରେ ଯେଉଁ ସାରା ଭାରତବର୍ଷରେ ସ୍ୱଚ୍ଛତା ପକ୍ଷ ଗାନ୍ଧୀ ଜୟନ୍ତୀ ଅବସରରେ ପାଳନ କରାଯାଉଛି, ଆକୁ ନେଇକି କ'ଣ କହିବେ? ଆଜି ଯେଉଁ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ସେଥିରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗାନ୍ଧିଜୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଭାରତ ସ୍ୱଚ୍ଛ ରହିବ, ତାକୁ ସଫଳ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମ ନିକଟରେ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରୀ ଜଣେ ଅଛନ୍ତି, ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। କ'ଣ ବାର୍ତ୍ତା ଦେବେ ସମାଜକୁ? ମୁଁ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହିଁବି ଯେ ସମାଜ କିପରି ନିଜର ପରିବେଶକୁ ସଫାସୁତୁରା ରଖିବ, ଆଉ ତା ଦ୍ୱାରା ଯାହାଦ୍ୱାରା କି ଆମ ମନୁଷ୍ୟ ମାନେ ଆମ ଦେଶର ନାଗରିକମାନେ ସ୍ୱଚ୍ଛ ନିରୋଗ ରହିବେ, ସେଇ ବିଷୟରେ ମୁଁ ଜଗନ୍ନାଥଙ୍କ ଉପରେ ପାଖରେ ପ୍ରାର୍ଥନା କରିବି। ଆଉ ଯଦି ଆମ ଦେଶର ନାଗରିକମାନେ ସ୍ୱଚ୍ଛ ନିରୋଗ ରହିବେ, ତାହେଲେ ଆମ ଦେଶ ଶୀଘ୍ରରୁ ଶୀଘ୍ର ଉନ୍ନତି ହୋଇପାରିବ। ଦେଖନ୍ତୁ, ଆଠଗଡ଼ ଜଗନ୍ନାଥ ମନ୍ଦିର ଭିତରେ ଯେତେ ଗୁଡ଼ିଏ ଅଳିଆ ଆବର୍ଜନା ପଡ଼ିଥିଲା, ଘାସ ହୋଇଥିଲା, ସେ ସବୁକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସଫା କରିବା ଆରମ୍ଭ କରିଦେଇଛନ୍ତି। ଯେହେତୁ ସ୍ୱଚ୍ଛତା ପକ୍ଷ ଚାଲିଛି, ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛତା ପକ୍ଷ ଚାଲିଛି, ସେ ସ୍ୱଚ୍ଛତା ପକ୍ଷ ଅବସରରେ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ଗୁରୁଜୀ ଗୁରୁମାମାନେ ବର୍ତ୍ତମାନ ମନ୍ଦିର ପରିସରକୁ, ଜଗନ୍ନାଥ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ସଫା କରୁଛନ୍ତି ଏବଂ ଗୋଟେ ନିଆରା ବାର୍ତ୍ତା ଦେଇଛନ୍ତି ଯେ ଆଜିର ଦିବସରେ ବା ଆଜିର ଦିନରେ ଯଦି ସୁସ୍ଥ ରହିବ ସମାଜ, ସୁସ୍ଥ ରହିବ, ଅଳିଆ ଆବର୍ଜନା ସବୁ ହଟିଯିବ, ତେବେ ସମାଜ ମଧ୍ୟ ସୁସ୍ଥ ରହିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ ଡଟ୍ କମ୍।